କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। କୋହଳଦାଠାରେ ଥିବା ଅମରାବତୀ ପଲିଟେକ୍ନିକ୍ କଲେଜର ପ୍ରତିଷ୍ଠାତା ଡାଇରେକ୍ଟର କମଳେନ୍ଦୁ ଲାଲ ମହନ୍ତ ହରଡ଼ ଘଣାରେ ଘଟାଇଥିବା ଏହିଭଳି ଏକ ଅବିବେକୀ ତଥା ଦାୟିତ୍ୱହୀନ କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରି ଆଲୋଚନା କରାଯାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ସାମ୍ବାଦିକଙ୍କ ଆକ୍ରମଣ ଘଟଣାକୁ ନେଇ ଆଜି ମୟୂରଭଞ୍ଜର କର୍ତ୍ତବ୍ୟରତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ଜିଲ୍ଲା ପ୍ରତିନିଧିମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଆଲୋଚନା କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାର ବହଳଦାସ୍ଥିତ ଅମରାବତୀ ପଲିଟେକ୍ନିକ୍ କଲେଜର ବିଭିନ୍ନ ଅନିୟମିତତା ଏବଂ କଲେଜ କର୍ତ୍ତୃପକ୍ଷ ସରକାରୀ ଅନୁକମ୍ପା ପାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବହେଳା ପ୍ରଦର୍ଶନ କରୁଥିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବିଗତ ଦିନରେ ଉକ୍ତ ପଲିଟେକ୍ନିକ୍ କଲେଜକୁ ଖବର ସଂଗ୍ରହ କରିବାକୁ ଯାଇଥିବା ଅବସରରେ ଡାଇରେକ୍ଟର କମଳେନ୍ଦୁ ଲାଲ ମହନ୍ତ ଜିଲ୍ଲା ପ୍ରତିନିଧିଙ୍କୁ ମାଡ଼ ମାରି ରକ୍ତାକ୍ତ କରିବା ସହ ଖବର ସଂଗ୍ରହରେ ବ୍ୟବହୃତ ହେଉଥିବା ଉପକରଣଟିକୁ ଭାଙ୍ଗି ଦେଇଥିଲେ। ତେବେ କଲେଜ ସ୍ଥାପନ ଅନୁମତି ପାଇଁ ପ୍ରତିଷ୍ଠାତା ଦମ୍ପତି ଦାଖଲ କରିଥିବା ତଥ୍ୟରେ ବ୍ୟାପକ ଜାଲିଆତି ହୋଇଥିବା ଜଣାପଡ଼ୁଛି। ଏହିଭଳି ଘଟଣାର ପର୍ଦ୍ଦାଫାଶ ହୋଇଯିବା ଆଶଙ୍କାରେ ଆତଙ୍କିତ ହୋଇ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି ଭୟଭୀତ ହେବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ପୌବାସ୍ତବତା ଅନୁସାରେ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଲେକ୍ଚର ନଥିବା ବେଳେ ରେକର୍ଡରେ କିନ୍ତୁ ଦର୍ଶାଯାଇଛି। ସେହିଭଳି ଲାଇବ୍ରେରୀ ଲାବ୍ରେରୀ ସାଙ୍ଗକୁ ଅନ୍ୟାନ୍ୟ ଆବଶ୍ୟକୀୟ ଜରୁରୀ ଆନୁଷାଙ୍ଗିକ ସୁବିଧା ସୁଯୋଗ ଉପଲବ୍ଧ ହେଉନଥିବା ସତ୍ତ୍ୱେ ତଦନ୍ତକାରୀ ଟିମ୍ ଅନୁମତି ପ୍ରଦାନ ନିମନ୍ତେ ସୁପାରିସ କେମିତି କଲେ ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ତେବେ ଘଟଣା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରିବାରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।